ରାଜ୍ୟରେ ବିଜେଡ଼ି, ବିଜେପି, କଂଗ୍ରେସ, ସିପିଏମ୍ ଆଦି ଅନେକ ପାର୍ଟି ଥିଲାବେଳେ ପୁଣି ଆଉ ଏକ ନୂଆ ଦଳ ଭାବରେ ଆମ୍ବେଦକର ନ୍ୟାସନାଲ୍ କଂଗ୍ରେସ ପାର୍ଟି ତା'ର ରଣକୌଶଳ ତିଆରି କରିଛନ୍ତି। ଗତକାଲି ଏକ ପ୍ରେସ୍ ମିଟ୍ରେ ଦଳର ଷ୍ଟେଟ୍ ପ୍ରେସିଡେଣ୍ଟ ମହମ୍ମଦ ଅଲି କହିଛନ୍ତି ଯେ ଆମ୍ବେଦକର ନ୍ୟାସନାଲ୍ କଂଗ୍ରେସ ପାର୍ଟି ହେଉଛି ଏକ ପୁରୁଣା ପାର୍ଟି। ଏ ଦଳର ଚିନ୍ତାଧାରା କାର୍ଯ୍ୟଶୈଳୀକୁ ନେଇ ମୁଁ ଏଥିରେ ଯୋଗ ଦେଇଛି। ଅନେକ ଦଳ ଅଛନ୍ତି, ସେମାନେ କେବଳ ଲୋକମାନଙ୍କ ପାଖରେ ଯୋଜନାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନାହିଁ। ବେକାରୀ ବଢ଼ୁଛି, ରାଜ୍ୟରେ ମହିଳା ଧର୍ଷଣ ହେଉଛି, ସବୁ ଦଳ ନିଜ ନିଜର କଥା କହୁଛନ୍ତି। ଏ ଦଳ କିନ୍ତୁ ଆମ୍ବେଦକରଙ୍କ ଆଦର୍ଶ ଏବଂ ତାଙ୍କର କାର୍ଯ୍ୟଶୈଳୀକୁ ଜନସାଧାରଣ ପାଖରେ ପହଞ୍ଚାଇବ। ସମସ୍ତଙ୍କ ପାଇଁ କାମ କରୁଛି, ଏଣୁକରି ଆମ୍ବେଦକର ନ୍ୟାସନାଲ କଂଗ୍ରେସରେ ମୁଁ ଯାହାକୁ ଏଠି ଅବସ୍ଥାପିତ କରିଛି, ମୁଁ ସେମାନଙ୍କୁ ଆଶା କରୁଛି ସେ ନିଶ୍ଚୟ ଭଲ କରିବେ। Although his father was an officer in the British Indian Army, therefore he was given the privilege of getting good education, and he got good education too. But although he attended school, but he was not allowed to sit inside the classes. He, with other students, were made to sit outside the classes. They were not allowed to touch even the water or the vessel in which the water was contained. ଏ ଦଳରେ ସାମିଲ ହୋଇଥିବା ବିଭିନ୍ନ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଷ୍ଟେଟ୍ ମହିଳା ପ୍ରେସିଡେଣ୍ଟ ଆଦି ଦଳର ମୁଖ୍ୟ ଦାୟିତ୍ୱଭାର ଅର୍ପଣ କରିଥିଲେ ଦଳର ପ୍ରେସିଡେଣ୍ଟ ମହମ୍ମଦ ଅଲି। ଜଗନ୍ନାଥ ବାଲାଙ୍କୁ ସାକ୍ଷୀ ରଖି କହୁଛି ଯେ ଯାହା ବି କରିବି ଆଗକୁ ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହେବି ଆଉ ଲୋକଙ୍କ ପାଇଁ କାମ କରିବି ଗାଁ ଗହଳିରେ। ଆଉ ପରେ ଏହି ଦଳରେ ସାମିଲ ହୋଇଥିବା କିଛି କର୍ମୀ ନିଜ ନିଜର ବ୍ୟକ୍ତିଗତ ମନ୍ତବ୍ୟ ଦେଇଥିଲେ। ଆଜିର ମୋତେ ବିଗତ 21 ତାରିଖ ଦିନ ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ ନୱାଜ କାଜମ ଅଲି ଖାନ ମୋତେ ଷ୍ଟେଟ୍ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ଦେଇଥିଲେ। ତାହା ପ୍ରେସ୍ ମିଟ୍ ହୋଇକି ଆମର ବୁଦ୍ଧ ମନ୍ଦିରରେ ହୋଇଥିଲା। ମୋତେ ଦାୟିତ୍ୱ ଦେଇକି ଯାଇଥିଲେ ଯେ କିଛି ଆପଣଙ୍କ ଟିମ୍ ତିଆରି କରନ୍ତୁ, ଷ୍ଟେଟ୍ କମିଟି ତିଆରି କରନ୍ତୁ। ଆଜି ମୁଁ ଷ୍ଟେଟ୍ କମିଟି ଓ କିଛି ଡିଷ୍ଟ୍ରିକ୍ଟ କମିଟି ଆଜି ମୁଁ ତିଆରି କରି ଏହାର ଘୋଷଣା କରିବା ପାଇଁ ଆଜି ପ୍ରେସ୍ ମିଟ୍ ରଖିଛି। ଆମର ମୁଖ୍ୟ ଇଲେକ୍ସନ୍ ଆମେ ଲଢ଼ିବୁ, ଆଉ ଇଲେକ୍ସନ୍ରେ ଆମର ମୁଖ୍ୟ ମ୍ୟାନିଫେଷ୍ଟୋ ରହିବ ଯେ ବେକାରୀ ଯୁବକ ଓ ଯୁବତୀଙ୍କୁ କର୍ମନିଯୁକ୍ତି, ନାରୀମାନଙ୍କର ସୁରକ୍ଷା ଓ ସମ୍ମାନ, ଆଉ ଚାଷୀମାନଙ୍କର ଉନ୍ନତି ଓ ସ୍ୱାସ୍ଥ୍ୟର ବିକାଶ ହେବା ଉଚିତ, ଗରିବ ଦଳିତ ପଛୁଆ ବର୍ଗ ଓ ସଂଖ୍ୟାଲଘୁମାନଙ୍କର ବିକାଶ ନିମନ୍ତେ ଆମେ କାମ କରିବୁ। 2019 ଇଲେକ୍ସନ୍ରେ ଲଢ଼ିବା ପାଇଁ ଆମେମାନେ ଭାବିନଥିଲୁ ଯେ ଏତେ ଭଲ ପାର୍ଟି ଗୋଟେ ଅଛି, କାରଣ ଓଡ଼ିଶାକୁ ଆସିନଥିଲା। ମୁଁ ଯେତେବେଳେ ଆମର ନବାବ କାଜମ ଅଲି ଖାନ ଯିଏ ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ ତାଙ୍କ ସାଙ୍ଗରେ ମିଶିଲି ଦିଲ୍ଲୀରେ, ସେତେବେଳେ ତାଙ୍କ ଆଇଡ଼ିଓଲୋଜି ମୋତେ ବହୁତ ଭଲ ଲାଗିଛି। ସେମାନେ ବହୁତ କାମ କରୁଛନ୍ତି, ସେମାନେ ବହୁତ ପ୍ରାକ୍ଟିକାଲ, ଏଣୁକରି ମୁଁ ସେହି ପାର୍ଟିରେ ଇଚ୍ଛା କଲି ଆଉ ସେ ମୋତେ କନ୍ଭେନର ହିସାବରେ ଡିକ୍ଲେୟାର କରିଥିଲେ। ଆଉ ଏଠିକି ଆସିବା ପରେ ମୋର ବହୁ ସଂଖ୍ୟାରେ ଲୋକମାନଙ୍କୁ ଦେଖି ସେ ମୋତେ ଷ୍ଟେଟ୍ ପ୍ରେସିଡେଣ୍ଟ ଭାବରେ ମୋତେ ନିଯୁକ୍ତି କଲେ। କାର୍ଯ୍ୟକଳାପଙ୍କର ଯେଉଁ ଆମ୍ବେଦକର ସାହୁଙ୍କର ଜାଣିଲି କାର୍ଯ୍ୟକଳାପ, ମୁଁ ଯେଉଁ ହିସାବରେ ବିଜେପିରେ ମିଶିଥିଲି ଯେ କି ପାର୍ଟିର ଯେଉଁ ହିସାବରେ ମୁଁ ଚାହିଁବି କି ମୁଁ ଯେଉଁ ଲୋକଙ୍କର ହେଲ୍ପ କରିବି ସେହି ହିସାବରେ ମୋର ପାର୍ଟି ମେମ୍ବର ମୋତେ ହେଲ୍ପ କରିବେ, କିଛି ସେଭଳି ହେଲ୍ପ କିଛି ମିଳିଲାନି। ସେଥିପାଇଁ ମୁଁ ଏଠି ଅଲି ଭାଇ ଯିଏ ଅଛନ୍ତି, ଆମର ପ୍ରେସିଡେଣ୍ଟ ଅଛନ୍ତି ଅଲ୍ ଓଡ଼ିଶାର ଆମ୍ବେଦକର ଡକ୍ଟର ନ୍ୟାସନାଲ୍ ଆମ୍ବେଦକର କଂଗ୍ରେସ ପାର୍ଟିର, ତାଙ୍କ ସହିତ ମିଶିଲା ପରେ କଥା ହେଲା ପରେ ମୁଁ ଦେଖିଲି ହଁ ଏ ପାର୍ଟି କିଛି କାମ କରିପାରିବ, ସେଥିପାଇଁ ତାଙ୍କ କଥାରେ ମୁଁ ସହମତ ହେଇକି ମିଶିଲି। ଏତିକି ତାଙ୍କର ସୁବିଧା ଅଛି, ସେ ଗରିବ ଲୋକଙ୍କ ତ କେମିତି ପହଞ୍ଚିପାରିବ ସେଇଟା ମୋର ପ୍ରଥମ ଲକ୍ଷ୍ୟ। ଆମେ କିଛି ଯୋଜନା କରୁନା, ଯେଉଁ ଯୋଜନା ଆସୁଛି ସେ ବାଟବଣା ଯେଉଁ ହେଉଛି, ତେଣିକି ଆପଣ ସାମାନ୍ୟ କଥା ଆପଣ ଦେଖିଥିବେ ରାସନ କାର୍ଡ଼ ଗୋଟେ ଯୋଜନା ଚାଲିଥିଲା, ଆଉ ଆପଣ ଇନ୍ଦିରା ଆବାସ ହଉ କି ବିଜୁ ପକ୍କା ଘର ହଉ, ସବୁ ଯେଉଁ ଲୋକ ମିଳିବା ଦରକାର ସେ ଲୋକ ମିଳୁନି, ସେଇଟାକୁ ଆମେ ମେନ୍ ଫୋକସ୍ କରିବୁ। ବିଡ଼ିଓ ସହିତ ଆମେ ଯେମିତି ହେଲେ ଯାଇକି ଗରିବ ଲୋକଙ୍କ କଥା ପହଞ୍ଚାଇବୁ, ଯେମିତି ସେ ଯେଉଁ ଲୋକ ମିଳିବା ଦରକାର ମିଳିବ, ଯେମିତି ଲୋକଙ୍କୁ ସଚେତନତା କରିବି, ସରକାର ଯେଉଁ ସରକାର ରାଜ୍ୟରେ ଥିବ ସେ ସରକାର ପାଖରେ ପହଞ୍ଚିବି, ଯେମିତି ଆମର ବି ନିଜର କ୍ୟାଣ୍ଡିଡେଟ୍ ଦେଇ ନିଜ ସରକାର ନିଜେ ଗଢ଼ିପାରିବୁ, MLA MP ଗଢ଼ିପାରିବୁ, ଆଉ ବିଧାନସଭାରେ ଆମ ଲୋକ ଯେମିତି ବସିପାରିବେ ସେଇ ବାଟ ହିଁ ଆମର ପ୍ରଥମ ଲକ୍ଷ୍ୟ।
ତେବେ ଆଗାମୀ ଦିନରେ ଏହି ପାର୍ଟି ଜନସାଧାରଣ ପାଖରେ କେତେ ଲୋକପ୍ରିୟ ହାସଲ କରିପାରୁଛି ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳାଟ୍ ସିଂହଙ୍କ ରିପୋର୍ଟ, ମେଟ୍ରୋ ଟିଭି।